ଆପଣ କ'ଣ ଆପଣଙ୍କ ଭଲ ପାଇବାକୁ ନେଇ ସିରିୟସ୍ ଅଛନ୍ତି? କ'ଣ ଆପଣ ଭାବୁଛନ୍ତି, ମୁଁ ଯାହାକୁ ଭଲ ପାଉଛି ସିଏ ମୋତେ ତାଙ୍କ ହୃଦୟରୁ ଭଲ ପାଉଛନ୍ତି ତ? ମିଛ ପ୍ରେମ କରୁନାହାନ୍ତି ତ ମୋ ସହ? ଯଦି ହଁ, ଏହି ଚାରୋଟି ଲକ୍ଷଣରୁ ଜାଣନ୍ତୁ ଯେ ସେ ତୁମକୁ ମିଛ ପ୍ରେମ କରୁଛନ୍ତି ଆଉ ନିଜର ଭ୍ରମକୁ ସବୁଦିନ ପାଇଁ ଦୂରେଇ ଦିଅନ୍ତୁ। ଯଦି ସିଏ ତୁମ ସହ ମିଛ ପ୍ରେମ କରୁଥିବ, ଟାଇମ୍ ପାସ୍ ପାଇଁ ତମ ସହ ସମ୍ପର୍କ ରଖିଥିବ, ତମର କଷ୍ଟକୁ ସେ ବୁଝିପାରିବ ନାହିଁ। ଭାବ, ତମେ ତାଙ୍କଠୁ ଟିକେ ଦୂରରେ ଅଛ ଆଉ ତୁମକୁ ଜ୍ୱର ହୋଇଛି। ଏମିତି ହଠାତ୍ ତମ ପାର୍ଟନରଙ୍କ କଲ୍ ଆସିଲା। ତମେ କଲ୍ରେ କଥା ହେଲ, କିନ୍ତୁ ସେ ଥରେ ବି ପଚାରି ନାହାନ୍ତି ଯେ ତୁମକୁ କ'ଣ ଭଲ ଲାଗୁନି କି? ତମ ଭଏସ୍ କ'ଣ ଏମିତି ଶୁଭୁଛି? କ'ଣ ହେଇଛି କି ତୁମକୁ? ଯଦି ସେ ହୃଦୟରୁ ପ୍ରେମ କରିଥାନ୍ତେ, ସେ ତମ ଆବାଜକୁ ମନରେ ସେଭ୍ କରିଥାନ୍ତେ। ସେ କଥା ହଉ ହଉ ହିଁ ଜାଣି ଦେଇଥାନ୍ତେ ଯେ ତମ ଦେହ ଭଲ ନାହିଁ ବୋଲି। ଦ୍ୱିତୀୟଟି ହେଲା, ଭାବ କେବେ ଯଦି ତମ ପାଟିରୁ ବାହାରି ଆସିଲା ଆଉ ପଚାରିଦେଲ ତାଙ୍କୁ ଯେ ତମେ ମୋତେ କେତେ ଭଲ ପାଅ, ଯଦି ସେ ସଙ୍ଗେ ସଙ୍ଗେ ଉତ୍ତର ଦେଇ ଦିଅନ୍ତି କି ମୁଁ ତୁମକୁ ବହୁତ ଭଲ ପାଏ, ତାହେଲେ ତମେ ଭାବିଦିଅ ଯେ ସେ ତୁମକୁ ମିଛ ପ୍ରେମ କରୁଛି। ଯଦି ସତ ପ୍ରେମ କରିଥାନ୍ତା, ସେ ତମ କଥାକୁ ଫିଲ୍ କରିଥାନ୍ତା, ଭଲ ପାଇବାକୁ ବୁଝିଥାନ୍ତା, ଡାଇରେକ୍ଟଲି ଆନ୍ସର କରିନଥାନ୍ତେ, ତୁମକୁ ହଗ୍ କରିଥାନ୍ତେ, ତାଙ୍କର ସବୁ ଫିଲିଙ୍ଗସକୁ ଜଣେଇଥାନ୍ତେ। ତୃତୀୟଟି ହେଲା, ଯଦି ମିଛ ପ୍ରେମରେ ଥିବେ, ସ୍ୱାର୍ଥ ପାଇଁ ଭଲ ପାଉଥିବେ, ସେ କେବେ ବି ତୁମକୁ ରେସପେକ୍ଟ ଦେବେ ନାହିଁ। ସେ କେବଳ ତାଙ୍କର ଫାଇଦାକୁ ଗୁରୁତ୍ୱ ଦେବେ। ତମ ଖୁସି ଅପେକ୍ଷା ତାଙ୍କରି ଖୁସିକୁ ସେ ଗୁରୁତ୍ୱ ଦେବେ। ତମେ ତାଙ୍କର ପାଖାପାଖି ଥିଲେ ବି ତାଙ୍କ ମୁହଁରେ ଖୁସିର ଚମକ ଆସିବନି। ବାରମ୍ବାର ତୁମକୁ ହର୍ଟ ହେଲା ଭଳି କଥା କହିବେ। ସମ୍ପର୍କରେ ଝଗଡ଼ା ହେଲେ କେବଳ ତମ ଭୁଲଟିକୁ ଧରିବେ। ସମାଧାନର କଥା କହିବେନି, ବରଂ ଝଗଡ଼ାକୁ ଆଗକୁ ବଢ଼େଇବେ ଆଉ ଦୋଷ କେବଳ ତୁମକୁ ହିଁ ଦେବେ। ଭୁଲ ଯାହାର ବି ଥାଉ, ସେ କେବେ ବି ନଇଁ ନଥାଏ। ଯଦି ମଣିଷ ଏତେ କଠୋର ହୋଇଥାନ୍ତି, ତାହେଲେ ବିଶ୍ୱାସ କର ଯେ ସେ ତମ ସହିତ ମିଛ ପ୍ରେମ କରୁଛନ୍ତି। ଚତୁର୍ଥଟି ହେଲା, ପ୍ରତ୍ୟେକ ଜିନିଷରେ ସେ ତୁମ ପାଇଁ କିଛି ନା କିଛି ସର୍ତ୍ତ ରଖିବ। ଯଦି ତମେ ତାର ସର୍ତ୍ତ ପୂରଣ ନ କରିବ, ସିଏ ବି ତମ ଆଶାକୁ ପୂରଣ କରିବନି। କିନ୍ତୁ ପ୍ରକୃତ ଭଲ ପାଇବା ମଣିଷ ସେ ତୁମଠାରୁ କିଛି ବି ଚାହିଁବନି।